ଜୟ ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ହେଉଛନ୍ତି କଳିଯୁଗର ଜୀବନ୍ତ ଠାକୁର, ଯାହାଙ୍କ ମହିମା ଅପାର ଏବଂ ଅବର୍ଣ୍ଣନୀୟ। ଓଡ଼ିଆ ସଂସ୍କୃତି ଓ ବିଶ୍ୱାସର କେନ୍ଦ୍ରବିନ୍ଦୁ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତାଙ୍କର କିଛି ପ୍ରମୁଖ ମହିମା ବିଷୟରେ ଆମେ ଜାଣିବା। ପତିତ ପାବନ ବା ଜଗତର ନାଥ ଜଗନ୍ନାଥ। ଜଗନ୍ନାଥଙ୍କ ଅର୍ଥ ହେଉଛି ଜଗତର ନାଥ। ସେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସବୁ ଆପଣା ସମସ୍ତଙ୍କୁ ଆପଣାର କରିଥାନ୍ତି, ତେଣୁ ତାଙ୍କୁ ପତିତ ପାବନ ବୋଲି କୁହାଯାଏ। ତାଙ୍କର ବର୍ଣ୍ଣ ହେଉଛି ଅନନ୍ୟ ରୂପ। ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ମୂର୍ତ୍ତି ଅନ୍ୟ ଦେବଦେବୀଙ୍କ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ତାଙ୍କର ବଡ଼ ବଡ଼ ଗୋଲାକାର ଆଖି, ହାତ ଗୋଡ଼ ନଥିବା ରୂପ ବ୍ରହ୍ମାଣ୍ଡର ବ୍ୟାପକତା ଏବଂ ଦୈବୀ ଶକ୍ତିର ପ୍ରତୀକ। ପ୍ରତିବର୍ଷ ଶ୍ରୀଗୁଣ୍ଡିଚା ଯାତ୍ରା ସମୟରେ ପ୍ରଭୁ ସିଂହାସନରୁ ଓହ୍ଲାଇ ଭକ୍ତଙ୍କୁ ଦର୍ଶନ ଦେବାକୁ ରଥରେ ଆସନ୍ତି। ଏହି ପବିତ୍ର ରଥଯାତ୍ରା ସମୟରେ ତାଙ୍କର ଦର୍ଶନ ପାଇଲେ ଜନ୍ମ ମୃତ୍ୟୁର ଚକ୍ରରୁ ମୁକ୍ତି ମିଳେ ବୋଲି ବିଶ୍ୱାସ କରାଯାଏ। ଜଗନ୍ନାଥଙ୍କ ମହାପ୍ରସାଦକୁ କେବଳ ଭୋଗ ନୁହେଁ, ବରଂ ଅନ୍ନବ୍ରହ୍ମ ବୋଲି ବିବେଚନା କରାଯାଏ। ମାଟି ପାତ୍ରରେ ପାରମ୍ପରିକ ପଦ୍ଧତିରେ ରନ୍ଧାଯାଉଥିବା ଏହି ଅନ୍ନର ସ୍ୱାଦ ଦୁନିଆରେ ଅତୁଳନୀୟ। ଶ୍ରୀମନ୍ଦିର ରୋଷଘରେ ମା ଲକ୍ଷ୍ମୀ ନିଜେ ରାନ୍ଧନ୍ତି ବୋଲି ପୌରାଣିକ ବିଶ୍ୱାସ ରହିଛି। ଶ୍ରୀମନ୍ଦିରର ଶୀର୍ଷରେ ଥିବା ପତିତପାବନ ବାନା ସବୁବେଳେ ପବନର ବିପରୀତ ଦିଗରେ ଉଡ଼ିଥାଏ। ମନ୍ଦିର ଉପର ଦେଇ କୌଣସି ପକ୍ଷୀ ବା ବିମାନ ଉଡ଼େ ନାହିଁ। ଏହା ତାଙ୍କର ଦୈବୀ ଶକ୍ତିର ପ୍ରମାଣ ଦେଇଥାଏ। ପ୍ରତି 12 ବର୍ଷରେ ଥରେ ଜଗନ୍ନାଥ ମହାପ୍ରଭୁ ନୂତନ କାୟା ବା ନୂତନ ମୂର୍ତ୍ତି ଧାରଣ କରନ୍ତି, ଯାହାକୁ ନବକଳେବର କୁହାଯାଏ। ଏହା ଜୀବନର ପୂର୍ବଜନ୍ମ ଏବଂ ସନାତନ ଧର୍ମର ଏକ ପ୍ରମୁଖ ଉତ୍ସବ। ଜଗନ୍ନାଥ ଭକ୍ତର ଠାକୁର, ସେ ଭାବର ଭୁଖିଆ। ସାଲବେଗଙ୍କ ଭଳି ଭକ୍ତ ପାଇଁ ସେ ରଥ ଅଟକାଇ ଦେଇଥିବାର କିମ୍ବଦନ୍ତୀ ମଧ୍ୟ ରହିଛି। ଜୟ ଜଗନ୍ନାଥ।